ରାଜ୍ୟରେ ଜେଲ୍ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ଟିଟିଲାଗଡ଼ ପରେ ପୁଣି ସୁନ୍ଦରଗଡ଼ରେ କଏଦୀ ଚମ୍ପଟ। ଫେରାର ଅର୍ଜୁନ ମୁଣ୍ଡାକୁ ଧରିବାରେ ପୁଲିସ ବିଫଳ। କଏଦୀ ନେଉଛନ୍ତି ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିର ଉଡ଼ୁଛି ଧଜିଆ। ପୁଲିସ ଆଖିରେ ଧୂଳି ଦେଇ କଏଦୀ ଚମ୍ପଟ। ଟିଟିଲାଗଡ଼ ପରେ ପୁଣି ସୁନ୍ଦରଗଡ଼ରେ କଏଦୀ ଫେରାର। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବିଚାରାଧୀନ କଏଦୀ ଅର୍ଜୁନ ମୁଣ୍ଡାର ଟେର୍ ପାଉନି ପୁଲିସ। ଗତ ଡିସେମ୍ବର ମାସରେ ଭସ୍ମା ଥାନା ଅଞ୍ଚଳରେ ଏକ ହତ୍ୟାକାଣ୍ଡ ମାମଲାରେ ଅର୍ଜୁନ ମୁଣ୍ଡାକୁ ଗିରଫ କରିଥିଲା ପୁଲିସ। ଗତ 29 ତାରିଖରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଫେରାର କଏଦୀଙ୍କୁ ଧରିବାକୁ ଟାଉନ୍ ପୁଲିସ ଏବେ ଅନ୍ଧାରରେ ବାଡ଼ି ବୁଲାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଟିଟିଲାଗଡ଼ ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣାରେ ପୁଲିସର ଭୂମିକାକୁ ନେଇ ବଢ଼ୁଛି ଲୋକଙ୍କ ସନ୍ଦେହ। 21 ଦିନ ପରେ ଉପକାରାଗାରରୁ ଫେରାର ଦୁଇ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଜଣେ ଦିଲ୍ଲୀରୁ ଧରାପଡ଼ିଛି। ଫେରାର ଅପରାଧୀ ସୁମିତ ବିହାରୀ ଧରାପଡ଼ିବା ପରେ ସାମ୍ବାଦିକ ସମ୍ମିଳନୀ କରି ବାହାବା ନେଇଥିଲେ ବଲାଙ୍ଗୀର ଏସ୍ପି। ଖୁବ୍ ଶୀଘ୍ର ଅନ୍ୟ ଫେରାର କଏଦୀକୁ କାବୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏସ୍ପି। କିନ୍ତୁ 22 ଦିନ ବିତିବା ପରେ ବି କଏଦୀ ଶୋଭାବର ରଣାଙ୍କ ସନ୍ଧାନ କରିବାରେ ଫେଲ୍ ମାରିଛି ପୁଲିସ। ଘଟଣାରେ ଜେଲ୍ ଅଧିକ୍ଷକ ଚିତ୍ତରଞ୍ଜନ ସାହୁ ଏବଂ ସବ୍ଜେଲର ଚୈତନ୍ୟ ପ୍ରଧାନଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଜେଲ୍ ଭିତରୁ ଯଦି କଏଦୀ ପଳେଇଯିବାଟା ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଅବହେଳା ଏବଂ ଏଟାକୁ ମୁଁ ନିନ୍ଦା କରୁଛି। ଏହାର ପୁନରାବୃତ୍ତି କେମିତି ହେବ ନାହିଁ ସେ ଦିଗରେ ସମସ୍ତ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାର ଲାଗି ଆମେ ଦାବି ମଧ୍ୟ କରୁଛୁ। ତ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆଉ ଜଣେ ଯେନ୍ କଏଦୀ ରହିଛି ତାକୁ ବି ଯଥାଶୀଘ୍ର ଗିରଫ କରିକରି ତାକୁ ଯାହା ତାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମେ ଦାବି ମଧ୍ୟ କରୁଛୁ। ଯେନ୍ CCTV କ୍ୟାମେରା ମାଧ୍ୟମରେ ବିଗତ ଦିନରେ ଟିଟିଲାଗଡ଼ରେ CCTV କୋଟି କୋଟି ଟଙ୍କାର ଲାଗିଛେ, ଜେଲ୍ରେ ମଧ୍ୟ CCTV ଅଛେ, ତାର ସତ୍ତ୍ୱେ ଯଦି ସବୁ ଫେଲିବାର ଅଛେ ତ ସରକାର ଜାଣିଶୁଣି ଯେନ୍ ଅଧିକାରୀମାନେ ଅଛନ୍ ସେମାନେ ଏଇଟା ତାଙ୍କର ବିନା ସହମତିରେ କୌଣସି କଏଦୀ ଜେଲ୍ରୁ ନେପଲେ ତ ନିଶ୍ଚିତ ଆକାରରେ ଯେନ୍ ଅଧିକାରୀମାନେ ଅଛନ୍ ସେ ଅଧିକାରୀକେ ଦଣ୍ଡିତ କରବାର କଥା। ମାର୍ଚ୍ଚ 9 ତାରିଖ ରାତିରେ CCTV ରେକର୍ଡ ବନ୍ଦ କରିବା ସହ ଅତି ଚତୁରତା ସହ ଚମ୍ପଟ ମାରିଥିଲେ ଦୁଇ କଏଦୀ। ଘଟଣା ପରେ ଏସ୍ପି ସରଜମିନ ତଦନ୍ତ କରିବା ସହ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଦେଶର ବିଭିନ୍ନ ରାଜ୍ୟକୁ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କଏଦୀ ଫେରାର ଘଟଣାରେ ସ୍ଥାନୀୟ 3 ଜଣ ବ୍ୟକ୍ତିଙ୍କ ସହଯୋଗ ରହିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ 3 ଜଣଙ୍କୁ ଥାନାକୁ ଆଣି ପଚରା ଉଚରା କରି ଛାଡ଼ି ଦେଇଥିଲା ପୁଲିସ। ଖୋଦ ଜେଲ୍ ଅଧିକ୍ଷକଙ୍କ ଇସାରାରେ ଜେଲ୍ରେ ବେଆଇନ କାର୍ଯ୍ୟ ଚାଲିଥିବା ସ୍ୱୀକାର କରିଛନ୍ତି DIG। ବଡ଼ ଦୁଃଖର କଥା, ଦେଖୁନ୍, ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ନେଇନା ଘଟଣାଟେ ଆଉ ଜେଲ୍ରୁ ଭାଗିକରି 2 କଏଦୀ ଯେନ୍ମାନେ କି ରେୟାରେଷ୍ଟ ଟୁ ରେୟାର କେସ୍ରେ ଇନଭଲ୍ଭମେଣ୍ଟ ଅଛେ, 302 ମର୍ଡ଼ର କେସ୍ରେ ଇନଭଲ୍ଭମେଣ୍ଟ ଅଛନ୍ ତାକର, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଜଣେକେ ଧରିଛନ୍, ଆଉ ଜଣେକେ ଆଜି ପର୍ଯ୍ୟନ୍ତ ନେଇ ଧରିପାରବାର। ପ୍ରଶାସନର କାଣା ମାନସିକତା ଅଛେ ଆପଣ ବିଚାର କରୁନ୍, ଇ ସରକାରର ମାନସିକତା ବିଚାର କରୁନ୍, ଆପଣ କେନ୍ ଦିଗ୍କେ ଯାଉଛି। ସେଥିର୍ଲାଗି ଆମେମାନେ ଅନୁରୋଧ କରୁଛୁଁ ଯେ ପ୍ରଶାସନ କିଛି, ଏବେ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ, ପ୍ରଶାସନ ଠିକ୍ ଲୋକ୍କେ ସେ ଦୁଇ ଆଉ ଗୋଟେ ଏକ୍ୟୁଜ୍କେ ଧରୁ ଆଉ ଉଚିତ ଦଣ୍ଡ ଦେଉ। ବାରମ୍ବାର ବିଚାରାଧୀନ କଏଦୀ ଫେରାର ଘଟଣା ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ଗତ ମାସରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ସଙ୍ଗୀନ ଅପରାଧ ଘଟାଇଥିବା ଅଭିଯୁକ୍ତଙ୍କ ସହ ଜେଲ୍ର ବରିଷ୍ଠ ଅଫିସରଙ୍କ ସମ୍ପର୍କର ପର୍ଦ୍ଦାଫାସ ହୋଇଥିଲା। ଜେଲ୍ ଅଧିକାରୀ ଓ କର୍ମଚାରୀଙ୍କୁ ହାତ କରି ଅପରାଧୀ ଚମ୍ପଟ ମାରୁଥିଲେ ବି ଦୋଷୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଟିଟିଲାଗଡ଼ ପରେ ସୁନ୍ଦରଗଡ଼ରେ କଏଦ ଫେରାର ଘଟଣା ରାଜ୍ୟରେ ଜେଲ୍ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଏବଂ ବଲାଙ୍ଗୀର ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।